Hi friends, welcome to my channel. Friends, ଆଜି ଆମେ 13 ତାରିଖ, ଆଜି ରାତି 2:30 ହେଇଗଲାଣି ଟାଇମ୍। ତ ଆଜି ଆମର ଏଫ୍ ଏଫ୍ ଜି ଚିକ୍ସ 220 ପିସ୍ ଆଜି ଆସି ପହଞ୍ଚିଛି। ଆମେ 5 ତାରିଖ ଅର୍ଡ଼ର ଦେଇଥିଲୁ। ତ ଦେଖନ୍ତୁ, ଆମେ ଆଜି ତା'ର ଅନବକ୍ସିଂ କରିବା। ତ ଆପଣ ଦେଖୁଥିବେ, ଏଇଗୁଡ଼ାକ ହେଉଛି ଏଫ୍ ଏଫ୍ ଜି ଚିକ୍ସ। ତ ପ୍ରଥମେ ଆପଣ ଡେଲିଭରି ଯେତେବେଳେ ଆପଣ ରିସିଭ୍ କରିବେ, ତାକୁ କେମିତି ଆପଣ ତା'ର ଦାୟିତ୍ୱ ନେବେ, ଯତ୍ନ କେମିତି କ'ଣ କରିବେ, ପ୍ରଥମ କାମ କ'ଣ ହେବ, ସେଇଟା ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲେ ଏଫ୍ ଏଫ୍ ଚିକ୍ସ। ଏଫ୍ ଏଫ୍ ଚିକ୍ସ ଆମେ ଅର୍ଡ଼ର ଦେଇଥିବାରୁ ଆମକୁ 280 ପିସ୍ ମୁଁ ଅର୍ଡ଼ର ଦେଇଥିଲି, କିନ୍ତୁ ମୋ ପାଖରେ 220 ପିସ୍ ଆସି ପହଞ୍ଚିଲା। ତ ଏହା ବସ୍ ଯୋଗେ ମୋ ପାଖକୁ ଆସି ପହଞ୍ଚିଲା, ଡେଲିଭରି ବସ୍ରେ ହେଲା। ତ ଆପଣଙ୍କ ଏରିଆ ନେଇକି ଆପଣଙ୍କୁ ଆପଣଙ୍କ ଅଞ୍ଚଳକୁ କ'ଣ ଟ୍ରାନ୍ସପୋର୍ଟ ବସ୍ ଯୋଗେ ମିଳିବ। ତ ପ୍ରଥମ କାମ କ'ଣ ନା, ପ୍ରଥମେ ଆପଣ ଯେତେବେଳେ ବସ୍ରୁ ଡେଲିଭରି ପାଇବେ, ଆପଣ ସେଠାରେ ତାଙ୍କୁ ଅନବକ୍ସ ଟିକେ କରିକି ଆପଣ ଦେଖିଦେବେ ଯେ ଆପଣଙ୍କ ଚିକ୍ସ କେତୋଟି ମରିଯାଇଛନ୍ତି। ଯଦି କିଛି ଚିକ୍ସ ଆପଣଙ୍କର ମରିଯାଇଛନ୍ତି କିମ୍ବା ଡେଡ଼୍ ହେଇଯାଇଥାନ୍ତି, ତାପରେ ଆପଣ କ'ଣ କରିବେ ନା, ସେଇଟାର ଫଟୋ ଆଣ୍ଡ ଭିଡ଼ିଓ ଉଠାଇକି ରଖିଦେବେ। ସେଇଟା ଆପଣଙ୍କ ଚିକ୍ସ ଯିଏ ଆପଣଙ୍କୁ ଦେବ, ଯିଏ ଡିଲର୍ ଥିବ ଆପଣଙ୍କର, ତାଙ୍କୁ ହ୍ୱାଟ୍ସଆପ୍ କଲେ ସେ ଆପଣଙ୍କୁ ସେଇ ଚିକ୍ସର ଯେତିକି ପ୍ରାଇସ୍ ଥିବ, ସେଇଟା ଆପଣଙ୍କୁ ସେ ରିଫଣ୍ଡ କରିଦେବେ। ଦେନ୍ ଦ୍ୱିତୀୟରେ ଆପଣ କ'ଣ କରିବେ ନା, ସେମାନଙ୍କୁ ଚିକ୍ସକୁ ଆପଣ ଘରକୁ ନେଇ ଆସିବେ। ତ ତାଙ୍କୁ ଟିକେ ଆରାମସେ, ସେ ବସ୍ରେ ବହୁତ ବାଟରୁ ଆସିଥିବେ ନା, ତ ଆପଣଙ୍କୁ ତାଙ୍କୁ କ'ଣ କରିବେ ନା, ପ୍ରଥମେ ଆପଣ ରହିବ, ଘରକୁ ଆସିଲା ପରେ ଆପଣ ଟିକେ ତାଙ୍କୁ ଗଣି ନେବେ, ଆପଣଙ୍କ ଚିକ୍ସ ଠିକ୍ ଆସିଛି କି ନାହିଁ, ଆପଣ କେତେ ଅର୍ଡ଼ର ଦେଇଥିଲେ। ତ ପ୍ରଥମେ ମୁଁ ସେଇଭଳିଆ କରିଥିଲି। ପ୍ରଥମେ ସେଠାରେ ଦେଖିଲି ଯେ କୌଣସି ପ୍ରକାର ଚିକ୍ସ ନଷ୍ଟ ହୋଇନାହାନ୍ତି। ଦେନ୍ ମୁଁ ସେଟାକୁ ଠିକ୍ ସେ ଗଣି ନେଲି। ଦେନ୍ ମୋର ଚିକ୍ସ ଠିକ୍ ଆସିଲେ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କ ବ୍ରୁଡ଼ିଂ ଯେଉଁଠାରେ କରିଥିବେ, ସେଇ ବ୍ରୁଡ଼ିଂ ସେଣ୍ଟରରେ ଆପଣ ସେମାନଙ୍କୁ ଛାଡ଼ିଦେବେ। ବ୍ରୁଡ଼ିଂ ଯେଉଁଠାରେ ଆମର ବ୍ରୁଡ଼ର ଯେଉଁଟା କୁହାଯାଏ, ସେଇଟାରେ ଆପଣ ଛାଡ଼ିଲା ପରେ ସେଟା ସେମାନଙ୍କୁ ଗୁଡ଼ ପାଣି ପିଇବା ପାଇଁ ଦେବେ ଏବଂ ସେମାନଙ୍କୁ ରିଲାକ୍ସ କରିବା ପାଇଁ ଛାଡ଼ିଦେବେ। ଦେନ୍ ଆପଣ ତାଙ୍କୁ ନେକ୍ସଟ ଡେରେ ଆପଣ ତାଙ୍କୁ ସୁଜି ଖାଇବା ପାଇଁ ଦେବେ। ସୁଜି ଆପଣ ଯେଉଁ ମାର୍କେଟରେ ମିଳୁଛି, ସେ ସୁଜି। ସେମାନେ ଯେହେତୁ ଛୋଟ, ସେମାନେ ଦାନା ଖାଇପାରିବେ ନାହିଁ, ତ କିଛି ସୁଜି ତାଙ୍କୁ ଖାଇବାକୁ ଦେବେ। ଦେନ୍ ଆପଣ ଗୁଡ଼ ପାଣି କିମ୍ବା ପ୍ରଥମ ଦିନ ଯେତେବେଳେ ଆପଣ ବସ୍ରୁ ରିସିଭ୍ କରିବେ, ଗୁଡ଼ ପାଣି କିମ୍ବା ଗ୍ଲୁକୋଜ୍ ପାଣି ଆପଣ ତାଙ୍କୁ କିମ୍ବା ଯେଉଁ ଇଲେକ୍ଟ୍ରୋ ଲାଇଟ୍ ପାଉଡ଼ର ଆପଣ ମିଳୁଛି କୁକୁଡ଼ାମାନଙ୍କ ପାଇଁ ମଧ୍ୟ, ସେଇଟା ଆପଣ ଦେଇପାରିବେ। ଦେନ୍ ଆପଣ ସେକେଣ୍ଡ ଡେରୁ ଆପଣ ସେମାନଙ୍କୁ ସୁଜି ଦେଲା ପରେ ଆପଣ କିଛି ଆଣ୍ଟିବାୟୋଟିକ୍ ମଧ୍ୟ ଆପଣ ଦେବେ, ଯେଉଁଟାକି ଆପଣ ଡିଲର୍ ମଧ୍ୟ, ଯିଏ ଆମ ଚିକ୍ସ ଯୋଗାଇଥିବ, ସେ ମଧ୍ୟ ଆପଣଙ୍କୁ ଦେଇପାରିବେ। ତ ଏଇ ଭିଡ଼ିଓରେ ଆମେ ଦେଖିଲେ ଯେ ଆମର ଏଫ୍ ଏଫ୍ ଜି ଚିକ୍ସର ଅନବକ୍ସିଂ, ତା'ର ଡେ ୱାନ୍। ଆପଣ ଡେ ୱାନ୍ ଟୁ ଆମେ କ'ଣ ଏହାଙ୍କର ଦାୟିତ୍ୱ ଭିଡ଼ିଓ ମୁଁ ମଧ୍ୟ ଆପଣଙ୍କୁ ଦେବି। ଡେ ୱାନ୍ରୁ ଡେ 30 ତ ଦେଇପାରିବିନି, କାରଣ ରେଗୁଲାର, କାରଣ ଏଇ ଚିକ୍ସଟି ମୋର ନୁହେଁ। ଏଇଟା ଜଣେ କଷ୍ଟମର, ଜଣେ ଆମର ଭାଇ ଜଣେ ଇଚ୍ଛୁକ ଥିଲେ ଚାଷୀ କରିବା ପାଇଁ। ତ ସେ ମୋତେ କହିଥିଲେ ଅର୍ଡ଼ର ଦେଇକି ଆପଣଙ୍କୁ ଚିକ୍ସ ଆପଣଙ୍କ ଦାୟିତ୍ୱରେ ମଗାଇ ଦେବା ପାଇଁ। ତ ମୁଁ ତାଙ୍କ ପାଇଁ ଏଇଟା ମଗାଇ ଦେଇଛି। ତ ତାଙ୍କୁ ପୁଣି ସେଇ ଉପାୟରେ ସେ ମଧ୍ୟ ଏହାକୁ ରଖିବେ। ତ ମୁଁ କହିବି ସେ ଆପଣ ସେ ମୋତେ କିଛି ଭିଡ଼ିଓ ଏବଂ ଫଟୋ ପଠାଇଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବି ଯେ ମାନେ ଚିକ୍ସର ଦାୟିତ୍ୱ କେମିତି କ'ଣ ନିଆଯାଉଛି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର।